ଯେତେବେଳେ ବର୍ଷା ହେବା ଷ୍ଟାର୍ଟ ହୁଏ ସେତେବେଳେ ଆକାଶଟା କଳା ବାଦଲରେ ଘନୀଭୂତ ହୋଇଯାଏ ଆଉ ବହୁତ କୋମଳ ପବନ ଦେହ ଭିତରେ ପଶିଯାଏ। ତ ସେଇ ମଜାର ଅନୁଭବ କରିବା ପାଇଁ ମୁଁ ବାରିରେ ଯାଇ ପହଞ୍ଚିଗଲି ଆଉ କଳା ମେଘ ପୁରା ଆକାଶରେ ଘୁଟି ଯାଇଥିଲା। ବହୁତ କଳା ରଙ୍ଗର ବାଦଲ ଚାରିଆଡ଼େ, ଡର ବି ଲାଗୁଥିଲା କାଳେ ଚଡ଼ଚଡ଼ି ଆସି ପଡ଼ିଯିବ କି। ଘଡ଼ଘଡ଼ିର ଶବ୍ଦରେ ଆକାଶ ଭୂମି ମୁକ୍ତ ହେଉଥିଲା। ତା ସହିତ ସୁଗନ୍ଧରାଜ ଆଉ ରଜନୀଗନ୍ଧର ବାସ୍ନା ନାକରେ ଆସି ମାଡ଼ ହେଲା ବେଳେ ୱା ବଢ଼ିଆ ଲାଗୁଥିଲା। ଆଉ କଳା ଆକାଶର ସେଇ ଦୃଶ୍ୟ ସତେ ଯେମିତି ମନ୍ତ୍ରମୁଗ୍ଧ କରିଦେଉଥିଲା। କାଶ ଏମିତି ଚାଲୁଥାନ୍ତା, ସବୁବେଳେ ତ ଏମିତି ହେବନି। ବହୁତ ସୁନ୍ଦର ଅନୁଭୂତି।